ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଇନ୍ଷ୍ଟାଣ୍ଟ ଆମ୍ବ ଆଚାରର ରେସିପି ସେୟାର କରିବି, ଯାହାକୁ ଆପଣ ବିନା ଖରା ବିନା ତେଲରେ ବହୁତ ସହଜ ଉପାୟରେ ବନାଇ ପାରିବେ। ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏହି ଆଚାର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଏଇଠି ମୁଁ ତିନୋଟି ଆମ୍ବକୁ ଭଲ ଭାବରେ ଧୋଇ ସାରିବା ପରେ 2 ଘଣ୍ଟା ହେଲା ପାଣିରେ ବତୁରେଇଥିଲି। ଏଇଠି ଦେଖନ୍ତୁ ମୁଁ ଯେମିତି ଟାଣ ଆମ୍ବ ନେଇଛି, ଆପଣ ବି ଚେଷ୍ଟା କରିବେ ଟିକିଏ ଟାଣ ଆମ୍ବ ନେବା ପାଇଁ। ଏବେ ଗୋଟିଏ ସଫା କପଡ଼ା ଆଣି ମୁଁ ଆମ୍ବକୁ ଭଲ ଭାବରେ ପୋଛି ଦେଉଛି। ଯଦି ଆମ୍ବରେ ଟିକିଏ ବି ପାଣି ରହିଯିବ ତାହେଲେ ଆଚାର ଆମର ଖରାପ ହୋଇଯିବ। ଏବେ ଦେଖନ୍ତୁ ମୁଁ ଯେମିତି ଆମ୍ବକୁ କାଟି ସେଥିରେ ଚୋପା ଛଡ଼ାଇ ଦେଉଛି, ଆପଣ ବି ସେମିତି ଆମ୍ବକୁ କାଟି ଚୋପା ଛଡ଼ାଇ ଦେବେ। ଏବେ ଦେଖନ୍ତୁ ମୁଁ ସବୁ ଆମ୍ବର ଚୋପା ଛଡ଼ାଇଦେଲି। ଏବେ ମୁଁ ଯେମିତି ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟୁଛି, ଆପଣ ମଧ୍ୟ ଠିକ୍ ସେହିପରି ଛୋଟ ଛୋଟ ପିସ୍ କରି କାଟନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ ଆପଣଙ୍କ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏବେ ଦେଖନ୍ତୁ ମୁଁ ଯେମିତି ଛୋଟ ଛୋଟ ପିସ୍ କରି କାଟୁଛି ସେମିତି ଛୋଟ ଛୋଟ ପିସ୍ କରି କାଟିବେ। ଏହି ଆଚାର ପାଇଁ ଆପଣ ଆମ୍ବକୁ ଯେତେ ଛୋଟ ପିସ୍ କରିବେ ଆଚାର ସେତେ ଭଲ ହେବ। ଏଇଠି ଦେଖନ୍ତୁ ମୁଁ ସବୁ ଆମ୍ବ କାଟି ରେଡ଼ି କରିଦେଲି। ଏବେ ଆମ୍ବ ଗୁଡ଼ିକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ ତାକୁ ଭଲ ଭାବରେ ଗୋଳାଇ ଦେଉଛି। ଗୋଳାଇ ସାରିବା ପରେ ତାକୁ ଗୋଟେ କଣ୍ଟେନର୍କୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ମୁଁ ଏଠି ଗ୍ଲାସ୍ କଣ୍ଟେନର୍ ନେଇଛି, ଆପଣ ଚାହିଁଲେ ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର୍ ବି ନେଇପାରିବେ। କଣ୍ଟେନର୍ରେ ଢାଙ୍କୁଣୀ ଲଗାଇ ସାରିବା ପରେ ତାହାକୁ 2 ଦିନ ପାଇଁ ମୁଁ ଘର ଭିତରେ ରଖିଦେଉଛି। ଏବେ ଦେଖନ୍ତୁ 2 ଦିନ ପରେ ମୁଁ ତାର ଢାଙ୍କୁଣୀ ଖୋଲି ଆପଣମାନଙ୍କୁ ଦେଖାଉଛି, ଆମ୍ବର ପାଣି ବି ନାହିଁ, ଆମ୍ବର ପାଣି ବି ଶୁଖିଯାଇଛି, ଆଉ ଆମ୍ବ ବି ବିଲକୁଲ ନରମ ହୋଇଛି। ଏଠି ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଆମ୍ବ ବିଲକୁଲ ନରମ ହୋଇଯାଇଛି। ଏବେ ଏଇ ଆମ୍ବକୁ ମୁଁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି ଏବଂ ସେଥିରେ ମୁଁ 1/2 ଚାମଚ କଳା ଲୁଣ ମିଶାଉଛି। ଆଗରୁ ବି ଲୁଣ ଦେଇଥିଲି, ତେଣୁ ଆମ୍ବର ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। 1/2 ଚାମଚ ହଳଦୀ ଗୁଣ୍ଡ ଦେଉଛି, 1 ଚାମଚ ରାଗ ଲଙ୍କା ଗୁଣ୍ଡ ଦେଉଛି, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଆଚାରରେ ବହୁତ ଭଲ କଲର୍ ଆସିବ। 1 ଚାମଚ ହିଙ୍ଗୁ ଦେଉଛି, ହିଙ୍ଗୁ ଦେବା ଦ୍ୱାରା ଆଚାରରେ ବହୁତ ଭଲ ବାସ୍ନା ଆସିଥାଏ। ଆପଣ ଯଦି ଚାହିଁବେ କେବଳ ଏତିକି ମସଲା ଦେଇ ଗୋଳେଇ ଆପଣ ଆଚାରକୁ ବ୍ୟବହାର କରିପାରିବେ, କିନ୍ତୁ ଆଚାରର ଅଧିକା ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ପାନମରି ଗୁଣ୍ଡ ଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଆମର ଆଚାର ବିଲକୁଲ ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ 1 ଦିନ ପରେ ଏହାକୁ ବ୍ୟବହାର କରିପାରିବେ। ବିନା ତେଲରେ ବି ଆପଣ ଏହାକୁ ବ୍ୟବହାର କଲେ ବହୁତ ଭଲ ଲାଗିବ, କିନ୍ତୁ ମୋତେ ଆଚାର ଟିକିଏ ତେଲ ପସନ୍ଦ ବୋଲି ମୁଁ ଏଇଠି 2 ଚାମଚ ସୋରିଷ ତେଲ ଗରମ କରୁଛି। ଗରମ କରିସାରିବା ପରେ ସେଥିରେ 1 ଚାମଚ କଳାଜିରା ମିଶାଉଛି। କଳାଜିରା ମିଶାଇବା ଦ୍ୱାରା ଆଚାରର ଟେଷ୍ଟ ଆହୁରି ବଢ଼ିଯାଇଥାଏ ଏବଂ ସେ ତେଲକୁ ବାହାରକୁ ଆଣି ଥଣ୍ଡା ହେବା ପରେ ମୁଁ ଆଚାର ସହିତ ମିଶାଇ ଦେଉଛି। ବିନା ତେଲରେ ବି ଏଇ ଆଚାର ବହୁତ ସୁନ୍ଦର ଲାଗିବ, ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆଚାରକୁ ରଖିବା ପାଇଁ ମୁଁ ଏଇଠି ଗ୍ଲାସ୍ର ଏୟାର୍ ଟାଇଟ୍ କଣ୍ଟେନର୍ ନେଇଛି, ଆପଣ ଚାହିଁଲେ ପ୍ଲାଷ୍ଟିକ୍ର କଣ୍ଟେନର୍ ବି ନେଇପାରିବେ, କିନ୍ତୁ ମନେ ରଖନ୍ତୁ ଆଚାର ରଖିବା ପୂର୍ବରୁ ସେ କଣ୍ଟେନର୍କୁ ଗରମ ପାଣିରେ ଭଲ ଭାବରେ ଫୁଟେଇ ଦେବେ, ତାହାକୁ ଭଲ ଭାବରେ ପୋଛିଦେବେ, ସେଥିରେ ବିଲକୁଲ ଯେମିତି ପାଣି ରହିବନି। ଯଦି ଟିକିଏ ବି ପାଣି ରହିଯିବ ତାହେଲେ ଆମ ଆଚାର ଖରାପ ହୋଇଯିବ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ରେସିପିରେ। ବାଏ ବାଏ, ଥ୍ୟାଙ୍କ ୟୁ, ଟେକ୍ କେୟାର।